ମାଷ୍ଟ୍ରେ ଆଉ ଆଗ ଭଳିଆ ସ୍କୁଲ ଚାଲୁଛି ନା ପିଲା ଆସୁଛନ୍ତି? ଗୁରୁଦେବ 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 ସଦା ସର୍ବଦା ଆପଣ ମାନଙ୍କ ଆଶୀର୍ବାଦ ମୋ ଚରଣ ଉପରେ ଥାଉ। ମତେ ଚିହ୍ନି ପାରିଲେ? ଓହୋ ଷଷ୍ଠ କ୍ଲାସ ରେ ଫାଷ୍ଟ ଗୀତ ଗାଇକିରି ଫାଷ୍ଟ ପ୍ରାଇଜ ପାଇଥିଲି। ଗୀତ ଗାଇଥିଲି ରିଙ୍ଗା ରିଙ୍ଗା, ମୁଁ ଆପଣଙ୍କର ଅଧମ ଛାତ୍ର ଟିଙ୍ଗା। ବୁଝିଲେ ଗୁରୁ, ଚକ ଖଡି ଡଷ୍ଟର, ମୁଁ ଆଜି ଗୋଟେ ଡକ୍ଟର। ଆରେ ବାଃ ବାଃ ସାବାସ ସାବାସ, ତତେ ଦେଖି କବିତା ଖଣ୍ଡେ କହିବା ପାଇଁ ଇଚ୍ଛା ହଉଛି। ଆରେ ଦେହରେ ନାହିଁ ମୋର ବସ୍ତ୍ର, ହେଲେ ତୁ ମୋର ଏକମାତ୍ର ଛାତ୍ର। ଦେଖି ତୋର ରଙ୍ଗ ଢଙ୍ଗ ବାପାରେ, ଦେଖି ତୋର ରଙ୍ଗ ଢଙ୍ଗ, ଭଲ କରୁଛୁ କୋଉ ଅଙ୍ଗ? ଗୁରୁଜୀ ମୁଁ ପୁରା ଅଙ୍ଗ ବିଭାଗରେ ନାହିଁ, ଯେହେତୁ ଡାକ୍ତରୀ ପାଠରେ ମୁଁ ଟିକେ କମ, ଯେହେତୁ ଡାକ୍ତରୀ ପାଠରେ ମୁଁ ଟିକେ କମ, ତେଣୁକରି ମୁଁ ପୋଷ୍ଟମର୍ଟମରେ ପାରଙ୍ଗମ। ଯଦି ଏଇ ଖଣ୍ଡମଣ୍ଡଳରେ ଗୁରୁଜୀ ତମକୁ କେବେ କିଏ ଚାଳିବ ମତେ କହିବେ, ହାତରେ ଧରିଛି ଟାଙ୍ଗି, କାଟି ବାଛିକିରି ଦେଇ ଫିଙ୍ଗି। ଡକ୍ଟର